ଯିବ ଆଉ ସେଇ ଗୋଟିଏ ବେଦର ଅବସ୍ଥା ତୋର ଯା ମୋର ସେ ଆଉ କ'ଣ ହଁ ହଁ ବା ଠିକ୍ ଅଛି ହଉ ରହିଲି। ଆରେ ହେ କୁଆଡ଼େ ଗଲ? କ'ଣ ଆଜି କରୁଛନ୍ତି? କି ବ୍ରତ କି ଉପବାସ କରୁଛନ୍ତି ମୁଁ ବୁଝିପାରୁନି। ଆରେ ଶୁଣୁଛ ନା ନାଇଁ? ଅଛିତି ଲୋକ କାହିଁ ବାରମ୍ବାର ଡାକୁଥିଲ? ଆରେ ଭୋକ ଲାଗିଲାଣି ପୁରା ଖାଇବିନି। ଆଜି ସାବିତ୍ରୀ ତମେ ଜାଣିଛ ନା ନାଇଁ? ଜାଣିଛି ଯେ ସବୁବେଳେ ଖାଇବେ ଟିକେ 5 ମିନିଟ୍ ୱେଟ୍ କରୁନ। ସାବିତ୍ରୀ କେତେ ବିଧି ନିୟମ ସବୁ ଅଛି ଜାଣିଛ ନା ନାଇଁ? ଆଜି କ'ଣ ପୁରା ଭାରି ନାଲି ନାଲି ଦେଖାଯାଉଛ। ସବୁବେଳେ ତମ ସେଇ କଥା ପୂଜା ପର୍ବ କେମିତି ହଉଛ? ଶୁଣ ଶୁଣ ବସ ଏଇଠି ବସ। ବାହାଘର ଦିନ ଦେଖିଥିଲି ତମର ଏଇ ଗେଟଅପ୍ ଥିଲା, ଆଜି ବି ଦେଖୁଛି ଏଇ ଗେଟଅପ୍ ଅଛି। ଭଲ ଦେଖାଯାଉଛି। ହଉ ହଉ ଏ ଧନ ହଉ ହଉ ଥାଉ ଥାଉ ଏ ଧନ ଥାଉ ଥାଉ तो आज्ञा प्रभु। अरे मर्त्य पुणी एड़े एड़े घर। हाँ प्रभु घर आमर कहीं मुझे तो स्वर्ग सब एटाई ना। अरे ये चित्रगुप्त आज्ञा आज्ञा प्रभु यही जंत्र गुड़ा सब कौन यहाँ प्रभु ठंडा ठंडा पवन दब परा यहाँ से जंतर। ओहो ठंडा पवन दो आम स्वर्ग गोटे लगेले हेनी लगेदेवा प्रभु। यही लगेद मुझे खरारे जमा शोई पार भारी गरम हो। आज्ञा प्रभु अच्छा हाँ अच्छा ये आम तो मर्त्यपुर को पलि आसिले। अच्छा आम पाइया कौटी पप्पू बाबू को? हाँ पप्पू बाबू को खोजी आम आमर तो लोकेशन अच्छी प्रभु लोकेशन ने ट्रैक करदेले सब देखईदब। तुम चिन्ह से पप्पू को? तुमको गोटे मैनेजर पोस्ट देती अच्छा तुम जापार ना किए कौटे लेखा लेखी कर सब जाना कथा ना। प्रभु चल तुम से जंत्र देखिल ता घरटा कौटी? प्रभु लोकेशन ये पाखापाखि देखा परा लोकेशन। हाँ ସେଇଟା କ'ଣ ଯନ୍ତ୍ର? ଏଇଟା ଏ ଦେଖୁନାହାନ୍ତି ଏଇଟା ଯୋଉ ଦେଖା ଯାଉଛି ତା ଲୋକେशन ଦେଖଉଛି ତା ଘର ଦେଖଉଛି। ଆଚ୍ଛା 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 ଏଠିକି ତ ଆଇଲେ ଆରେ ଏଇ ଜୀବଜନ୍ତୁ ଗୁରା ଆମକୁ ଦେଖିକି ଏମିତି କାହିଁ ଭୁକୁଛନ୍ତି? ପ୍ରଭୁ ଆପଣଙ୍କର ଏଇ ଯୋଉ ଗେଟଅପ ଏଇ ଯୋଉ ବେଶଭୂଷା ଦେଖିକି ସେମାନେ ଡରି ଯାଉଛନ୍ତି ଆଉ। ନାଇଁ ମ ହଁ ପ୍ରଭୁ। ଆରେ ମୁଁ ଜମ ମତେ ଦେଖିକି ଡରିବେ ଆଉ ପ୍ରଭୁ ଆପଣଙ୍କ ଗେଟଅପକୁ ଦେଖିକି ଠିକ୍ ଅଛି ବାବୁ ଆସନ୍ତୁ ମୋ ପାଖକୁ ତ ଦିନେ ନା ଦିନେ ଆସିବେ। ଠିକ୍ ଅଛି ଚାଲ। ए चित्रगुप्त आज्ञा आज्ञा यही जंत्रटा कौन प्रभु एटा परा दी चकिया बड़ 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 होगी बुलिबो यही गोटे आनिले भल हाँ मईसी पिठी बसी बसी मो अंटा पिठी गुरा भारी दरज हो जाऊँ। हाँ एका बेले के 2-3टा लोड करिकी पूरा नहीं कि स्वर्ग को ताले धर ए जंत्रटा को। प्रभु यार गोटे चाबी अच्छी चाबी मोड़िले खोलिले आम गाड़ी नहीं कि जीवा। चाबी? हाँ प्रभु चिंता करनी मु अच्छी ओ चाबी तो। हाँ प्रभु देख यही जंत्र तो। हाँ प्रभु आपन तो मानिया को पड़ियो। जाओ दरा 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 अरे यार गोड़ रखिया भी सुविधा अच्छी।
ଲୋକେସନ ପରା ଏଇ ଘରଟା ଦେଖଉଛି। ଏଇ ଘରଟା? ହଁ ପ୍ରଭୁ। ଠିକ୍ ଅଛି, ଟିକେ ପଚାରି ବୁଝୁଛ ତ? ହଁ ପ୍ରଭୁ ଲୋକେସନ ପରା ଦେଖଉଛି। ହଉ ଠିକ୍ ଅଛି, ଚାଲ। ଚାଲନ୍ତୁ ଯିବା। ଆରେ ଚିତ୍ରଗୁପ୍ତ, ଆଙ୍କର କ'ଣ ଚିପାଚିପି ଯନ୍ତ୍ର କିଛି ନାହିଁ? ନାଇଁ ପ୍ରଭୁ ସେଗୁଡ଼ା କିଛି ନାହିଁ। ନାଇଁ? ଆଉ ଥରେ ବାଡ଼। କୁଆଡ଼େ ଆସିଛ? ଚିତ୍ରଗୁପ୍ତ ପଚାର। ମୁଁ ହଉଛି ଚିତ୍ରଗୁପ୍ତ, ଇଏ ଯମ ମହାରାଜ। ବାଳିକେ, ହଁ ସେ ପପୁ ଅଛି କି? ହଁ ଅଛନ୍ତି। ଟିକେ ଡାକି ଦିଅ, ମୁଁ ତାକୁ ଉପରକୁ ନେଇଯିବି। ଆପଣ ଜଲ୍ଦି ତାକୁ ନେଇକି ଗଲେ ସେ ସବୁବେଳେ ଖାଇବି ହେଉଛନ୍ତି। ଆଉ ଉପର ନିଅନ୍ତୁ ତଳକୁ ନିଅନ୍ତୁ, ସବୁବେଳେ ନେଇକି ଯାଆନ୍ତି। ଆପଣ ସବୁଦିନ ପାଇଁ ନେଇଛନ୍ତି। ହଁ ହଁ। ଆରେ ଚିତ୍ରଗୁପ୍ତ। ଆଜ୍ଞା ପ୍ରଭୁ। ଆରେ ଏ ବାଳିକା ଏମିତି କ'ଣ କହୁଛି? ପ୍ରଭୁ ଆମେ ତ ସ୍ୱାମୀକି ନ ନେଇକି ସ୍ତ୍ରୀଟାକୁ ନେଇଗଲେ ହୁଅନ୍ତାନି? ଚିତ୍ରଗୁପ୍ତ, ତମର ଲାଳ ଅଂଶ ରହୁଛି ହେଲା। ଆରେ ସ୍କ୍ରିପ୍ଟ ଏମିତି ଲେଖା ହେଇନି, ଡାଇରେକ୍ଟର ଦେଖିଲେ ବିଗିଡ଼ିବ। ପ୍ରଭୁ ଆପଣ ସର୍ଟରେ ଏଗୁଡ଼ା କ'ଣ ଗପୁଛନ୍ତି? ସେ ଏଡିଟିଂ କଲାବେଳେ କାଟିଦେବନି ସବୁ। ଏଇଠି ଶୁଭୁଛି ନା? ତମକୁ କିଏ 2 ଜଣ ଖୋଜୁଛନ୍ତି? କୋଉ 2 ଜଣ? ତମକୁ 2 ଜଣ ଲୋକ ଆସିକି ଖୋଜୁଛନ୍ତି। କୋଉ 2 ଜଣ? ଜଣେ ଧେଡ଼ ହେଇକି ଆସିଛି, ଆଉ ଜଣେ କଳା ଭୂଷଣଟା ମଇଁଷି ଭଳିଆ ଦେଖାଉଛି ସେ ଆସିଛନ୍ତି। ତମକୁ ଖୋଜୁଛନ୍ତି, କହୁଛନ୍ତି ତମ ଉପରୁ ତଳକୁ ନେବା ପାଇଁ ଆସିଛନ୍ତି। ଆରେ କୋଉ 2 ଜଣ? ଆଉ ଜଣେ କ'ଣ କହୁଛି, ଜଣଙ୍କ ନାଁ ଚିତ୍ରଗୁପ୍ତ, ଆଉ ଜଣଙ୍କ ନାଁ କ'ଣ ଯମ। ସେମାନେ କହୁଛନ୍ତି ଉପରୁ ତଳକୁ ଆସୁଛନ୍ତି ତମକୁ ନେବା ପାଇଁ। ଭଲ କଥା କହୁଥିଲ, ଭଲ ହୁଅନ୍ତା। ତମ ସହିତ ଯଦି ଡେଲି ଯେଉଁ ମୁଁ କେଚେରେ ମେଚେରେ ହେଇକି ରହୁଛି, ମୁଣ୍ଡ ଟିଣ ହେଇଗଲାଣି। ପୁଣି ଆଜିକା ବେଳେ ଦିନରେ ମୋତେ ଖାଇବାକୁ ପର୍ଯ୍ୟନ୍ତ ମିଳିଲାନି। ସେଇଠି 5 ମିନିଟ୍ 10 ମିନିଟ୍ କହି ପର୍ଯ୍ୟନ୍ତ ଗଲାଣି। ଡାକି ଦେଉନ, ପଳେଇବା। ଯାଉ ନା, ମୁଁ ମନେ ଜଲ୍ଦି ତମେ ଡାକ। ପଠେଇ ଦେଉଛି। ପଠେଇ ଦିଅ। କ'ଣ ଇଏ କହୁଛି ଚିତ୍ରଗୁପ୍ତ ଯମ? ନା ମୁଁ କିଛି ବୁଝିପାରୁନି। ଦେଖିବା ଆଉ। ତମକୁ ଡାକୁଛନ୍ତି ମିତ୍ର ବେଶ। ଆସିଛନ୍ତି 2 ଜଣ। ଶୁଣ, ମୁଁ ସେମାନଙ୍କୁ ଡାକି ଦେଇଛି। ତମେ ରୁହ କି ଯାଅ, ଯାହା କରୁଛ କର। ମୋ ସିଆଡେ ତେଣେ କେତେ କାମ। ମୋ ସାବିତ୍ରୀ ବ୍ରତ ବି ଅଛି, ମୁଁ ଯାଉଛି ବ୍ରତ କରିବି। ତମେ ରୁହ, ଯାଅ, ଯାହା କରୁଛ କର। ହଉ ତମେ ଆସ। ଚିତ୍ରଗୁପ୍ତ, ଆଜ୍ଞା ପ୍ରଭୁ। ମୋର ପରିଚୟଟା ପ୍ରଦାନ କର। ମୁଁ ହଉଛି ଚିତ୍ରଗୁପ୍ତ, ଇଏ ହଉଛନ୍ତି ଯମ ମହାରାଜ। ଆଉ ମୁଁ ହଉଛି ପପୁ। ଚିତ୍ରଗୁପ୍ତ, ଆମ ସ୍କ୍ରିପ୍ଟରେ ତ ଏ ଡାଇଲଗ ନଥିଲା, ଇଏ କ'ଣ ଏମିତି କହିଲା? ପ୍ରଭୁ ଆପଣ ବା କହିଛନ୍ତି ଏଡିଟିଂ କଲା ବେଳେ କାଟିକି। ଠିକ୍ ଅଛି, ଠିକ୍ ଅଛି। କ'ଣ ଏଡିଟିଂ କ'ଣ ବୁଝିପାରୁନି। ପ୍ରକୃତରେ ତମେ 2 ଜଣ କିଏ କହିଲ? ମୁଁ ଯମ, ମୁଁ ଆସିଛି ତୋତେ ନବା ପାଇଁ। ମତେ ନେବା ପାଇଁ? ହଁ। ତମେ ହଉଛ ଯମ? ଆଉ ହାଁ? ଜାଣିପାରୁନି ଦେଖିକି? ଏ ସ୍ୱର୍ଣ୍ଣର ମାଳି। ହଁ। ଆଉ ଇଏ ମୋ ବାଳ। ଆରେ ତ ଜମର ଚଷମା ନଉଛୁ? ମୁଁ ଦେଖୁଛି ଟିକେ। ତମେ ଆକ୍ଚୁଆଲି ପ୍ରକୃତରେ ଯମ। ଏବେ ମୋ ଲୁକ୍ ଟା କେମିତି ଦେଖାଯାଉଛି? ତୁ ହିରୋ ଭଳିଆ ଦେଖାଯାଉଛୁ ଆଉ। ଚ୍ୟାନେଲ ପୁରା ଛାଇ ଯାଇଛି ହିରୋ ଆଉ। ହଁ ଦେଖେ। ରୁହ ଗୋଟେ କଥା କହୁଛି। ହଁ, ପ୍ରକୃତରେ ତମେ ଯଦି ଯମ, ହଁ। ତମ ମୁକୁଟ କାଇଁ? ଆରେ ବାବା ସେ କଥା ମନେ ପକାନି। ମୁଁ ଏବେ ଗୋଟେ ବାଳକକୁ ନେଇଥିଲି ଯେ ସେଇଟା କ'ଣ କଲା ନା ମୋ ମୁକୁଟଟାକୁ ଚୋରେଇକି ନେଇକି ପଳେଇ ଆସିଲା। ଆଉ କ'ଣ କରିବି, ତାକୁ ଖୋଜୁଛି। ମୋର ଆଉ ତାକୁ ଇଚ୍ଛା ନାହିଁ ନବାକୁ। ଆଉ ଚୋରୁଟା ସେଠି ବି ଚୋରି କରିଦେବ। ତେଣୁ କରି ଥାଉ ଏଠି। ଆଉ ଗଦା? ଗଦା କଥା ମନେ ପକାନା। ଦେଖୁଛୁ ମୋର ତ ଇଏ ଯୋଉ ଚିତ୍ରଗୁପ୍ତ କେମିତି ପେଁକାଳିଆଟା, ସେ ମୋ ଗଦାଟାକୁ ବି ଟେକି ପାରୁନି। ମୁଁ ବି ବୁଢ଼ା ହେଲାଣି, ପେଟ ଗ୍ୟାସ୍ ଫ୍ୟାସ୍ ହେଇକି ବାହାରି ପଡ଼ିଲାଣି। ଦେଖୁନୁ ଠେଲେଇ ଯାଉଛି କେମିତି, ଦେଖେ। ମୁଁ ଆଉ ଟେକି ପାରୁନି। ଆଉ କ'ଣ କରିବି? ଇଏ ଯୋଉ ବସ୍ତ୍ର ଇଏ କ'ଣ? ସେ ଦୁଃଖ କଥା ମନେ ପକାନି। 5 ବର୍ଷ ହେଲା ସେଇ ଗୋଟାଏ ବସ୍ତ୍ର ପିନ୍ଧି ଚର୍ମ ରୋଗ ବାହାରି ପଡ଼ିଲା। ତେଣୁକରି ଦେଇଛି ଲଣ୍ଡ୍ରିରେ ଧୋଇବାକୁ, ସେ ଧୋଇ ଦେବ। ଚିତ୍ରଗୁପ୍ତ। ଆଜ୍ଞା ପ୍ରଭୁ। ଇଏ ଅଧିକ ଗପୁଛି, ତାକୁ ଆଜି ଟେକି ନେବା। ଆଜ୍ଞା ପ୍ରଭୁ। ଦେଖିଲ ଇଏ ଟୋକାର, ତାର ଟାଇମ୍ ହେଲା ନା ନାହିଁ? ପ୍ରଭୁ ଆର ଆଉ 5 ମିନିଟ୍ ଅଛି। 5 ମିନିଟ୍ ଅଛି? ତମେ ମତେ ଏତେ ଶୀଘ୍ର କାହିଁ ଡାକିଲ? ମୁଁ ବାଳକୁ ଆସିକି ଏଠି ଗୋଟେ ଗପୁଛି। ତମେ ଦିଟାକ ଚିତ୍ରଗୁପ୍ତ ଆଉ ଯମ ଭଳିଆ ମତେ ଲାଗୁନ। ଆଉ ମତେ ଗୋଟେ କ'ଣ କମେଡିଆନ ଭଳିଆ ଲାଗୁଛ। ଆରେ ଏଇଟା କମେଡି ଚାଲିଛି, କ'ଣ ଆଉ ଏଇଟା ସର୍ଟ ମୁଭି ଚାଲିଛି?
ପ୍ରଭୁ ଆପଣ ଏସବୁ କଣ କରୁଛନ୍ତି? ତାକୁ କହିବୁ କହିବୁ ଏଡିଟିଂ କଲାବେଳେ କାଟି ଉଡ଼େଇ ଦେବ ତାକୁ ଜଲ୍ଦି ମାଇଲୁ ଆମେ ନେଇକି ଯିବା। ଚିତ୍ରଗୁପ୍ତ ଆଜ୍ଞା ପ୍ରଭୁ। ବିଳମ୍ବ କରନି, ୟାକୁ ମାରି ଦିଅ ଜଲ୍ଦି। এটা মরুনি কোন ଚିତ୍ରଗୁପ୍ତ ହାତରେ ଯଦି ନ ମରୁଛି ଗୋଡ଼ ପକେଇଦେ। କୁଆଡେ ଗଲ? ଯାଉଛି ଯାଉଛି। ଜଲ୍ଦି ଆସ ମାର ଏ ମା ବାଡ଼ି ପଡ଼ା ମୋ ଘରକୁ ଆସେ ମୋ ସ୍ୱାମୀକି ମାରିବି। ମାରି ଦେଇଥାନ୍ତେ ମତେ ଆଜି। ଚେନ୍ ତ ତମର ମାରି ଦେଇଥାନ୍ତେ ପୁରା ଆଉ। ଚେନ୍ ତ ବାଡ଼ି ପଡ଼ା ମୋ ଘରକୁ ଆସି ମୋ ସ୍ୱାମୀକି ଆଟାକ୍ କରୁଛ, ତମର ଏତେ ସାହସ? ଚିତ୍ରଗୁପ୍ତ କାନ ପାଖରେ ବହୁଳ ବହୁଳ ଶବ୍ଦ କରୁଛ। ନାରୀର ବାରିପା କହୁଥିଲେ ନାରୀଟା ତ ଆମେ ନେଇଯିବା। ଆପଣ ଦେଖିଲା ବେଳକୁ ତା ସ୍ୱାମୀକି ଧରିବା କଥା କହିଲେ। ଚିତ୍ରଗୁପ୍ତ ତମର ଲାଳସ ଏବେ ବି ଯାଉନି, ତମେ ଜମା ହବନି। ବହୁତ ପାୱାର ନାରୀର, ସେଥିପାଇଁ ତ କହୁଥିଲି ୟାକୁ ନେଇଯିବା। ଏକ ଚିତ୍ରଗୁପ୍ତ ତମ ଲାଳସ